গোটা মশলা আর পেঁয়াজ তেজপত্র দেখি দেখে নাই তো মোবাইল দিকে সেপরে কল আসলে সেখানে দেখে পারলি না এখন তো আগে সরি তেলের বানাচ্ছি পেঁয়াজ দিয়ে দেখি তেজপত্র গোটে দিয়েছি অড়াই চুরিটা লবঙ্গ গোটা মশলা দিয়েছি আগে পেঁয়াজ ফ্রাই হওয়া পাই লুয়া টিকে দেবা জলদি পেঁয়াজ ভাজি হয়েছিল পেঁয়াজ ভাজি হয়েছিলাম দেখুন সাংবাদিক পছন্দ লাগলো পেঁয়াজ নেওয়া মশলা প্রস্তুত করেছি কঞ্চা লঙ্কা দিয়েছি পেঁয়াজ ভাড়ে রসুন গোটা মশলা অদা গোটে দিয়েছি গোটে দিয়ে মিক্স করে নেওয়া ଯେଉଁମାନେ ମୋ ଚ୍ୟାନେଲରେ ନ ଅଛନ୍ତି ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଜି ଆମେ ମାଛ ଝାଲ କରିବା ଦେଖନ୍ତୁ ନୂଆ ଷ୍ଟାଇଲ୍ରେ ଆମେ ମାଛ ଝାଲ କରିବା ମସଲା ଟମାଟୋ ସବୁ ସିଝିବା ପାଇଁ ଆମେ ଏବେ ଲୁଣ ଦେଇଦେବା ଲୁଣ ଦେଇକି ଏବେ କଭର କରିବା ମସଲା କଷା ଚାଲିଛି ସେପଟରେ ଜି ଜେଜେମା ତାଙ୍କ ସାଙ୍ଗରେ କଥା ହେଉଛନ୍ତି ତାଙ୍କ କାକୁ ଆଉ ଜି ଫୋନ୍ କରୁଛନ୍ତି ଆର ଫୋନ୍ରେ ସେ ସାଉଣ୍ଡ ଆସୁଛି ଆପଣ ଆସିବ ଆମର ମସଲା ଏବେ ପୁରା ହେଇଗଲାଣି ପୁରା ଚାରିପିଠି ତେଲ ବି ଆସିଗଲାଣି ମସଲା ପୁରା ଭଲ ଭାବେ କଷି ହେଇଗଲାଣି ଏବେ ଆମେ ୟା ଦେହରେ ପାଣି ଦେଇଦେବା ପାଣି ଫୁଟିଲେ ମାଛ ଦେବା ମାଛ ମାଛ ଏଠି ଭଜା ହେଇକି ରହିଛି ମାଛ ଏବେ ଆମର ଦେଇଦେବା ପୁରା ଫୁଟିଗଲାଣି ଭଲ ଭାବେ ମସଲା ଏବେ ହେଇଗଲାଣି ଆମର ତରକାରୀ ଏବେ ଧନିଆ ପତ୍ର ଦେଇଦେବା ଏବେ ଆମ ମାଛ ତରକାରୀ ପୁରା ରେଡ଼ି
ଛଡ଼ ଡାଲି ଭାତ ଖିଆ ଚାଟ୍ ହେଲା ଏବେ ମୋର ଲଙ୍କା ନେଇକି ମୋଟ ଆପଣ ଖାଇବା ସେ ଚାଟ୍ କରେ ଖାଇବା ମୁଁ ଖାଇବି ଯିଏ ଏଠି ମୋବାଇଲ ଦେଖୁଛନ୍ତି ତ ଆପ ଏବେ ପୁରା ଖାଇବା ଶେଷ ଖାଳି ଖାଲି ଖାଲି ଏବେ ତାକୁ ହେଇଛି ଡାଲି ମସଲା ଭାତ ଚାଲିଛି ଯିଏ ମୋବାଇଲ ଦେଖୁଛନ୍ତି କଞ୍ଚା ଲଙ୍କା ବି ମୁଁ ଦୁଇଟା ଖାଇଦେବି ତା ସାଙ୍ଗରେ ଆମେ ଶେଷ ହେଲ୍ଥ ନା କରୁଛି ମୋର ସବୁ ଶେଷ ବାବୁ ତୁ ଏଟିଏମ୍ କାର୍ଡ ଦେଖନ୍ତୁ ସାଙ୍ଗମାନେ କେତେ ଜୋରରେ ବର୍ଷା ହେଉଛି ଆଜି ଅଧଘଣ୍ଟେ 40 ମିନିଟ୍ ହେଇଗଲାଣି ପାଖାପାଖି ଏମିତି ଜୋରରେ ପୁରା ବର୍ଷା ଢାଳୁଛି ପୁରା ପାଣି ହେଇଗଲାଣି ଆମ ବାଲକୋନିରେ ସବୁ ଦେଖନ୍ତୁ କେତେ ପାଣି ଦେଖନ୍ତୁ ପୁରା ପାଣି ହେଇଗଲାଣି ଏଠି ଚାରିଆଡ଼େ ଖାଲି ପାଣି ହେଇଗଲାଣି ବହୁତ ଜୋରରେ ବର୍ଷା ହେଉଛି